ବ୍ରହ୍ମପୁର ସ୍ଥିତ ନୀଳକଣ୍ଠନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 42ତମ ବାର୍ଷିକ ଉତ୍ସବରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରାରମ୍ଭିକ ଜୀବନରେ ଜଣେ ଆଚାର୍ଯ୍ୟ ଭାବେ କିଛିଦିନ ସରସ୍ୱତୀ ଶିଶୁ ମନ୍ଦିରରେ କାର୍ଯ୍ୟ କରିଥିବାରୁ ଏହି କାର୍ଯ୍ୟକ୍ରମରେ ଯୋଗଦେବା ମୋ ପାଇଁ ଏକ ଘର ବାହୁଡ଼ା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆମ ସରକାର ରାଜ୍ୟରେ ପିଲାମାନଙ୍କ ସାମଗ୍ରିକ ବିକାଶ ପାଇଁ ନୂତନ ଶିକ୍ଷାନୀତି ସହିତ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା, ଶିଶୁ ବାଟିକା ଭଳି ଅନେକ ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ନେଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଅଭିଭାବକମାନଙ୍କୁ ଅନୁରୋଧ କରି କହିଛନ୍ତି ମୁଖ୍ୟମନ୍ତ୍ରୀ, ପିଲାମାନଙ୍କୁ କେବଳ ଡାକ୍ତର କିମ୍ବା ଇଞ୍ଜିନିୟର ହେବାର ପ୍ରତିଯୋଗିତାରେ ନ ପକାଇ ସେମାନଙ୍କୁ ସେମାନଙ୍କ ପସନ୍ଦ ଓ ପ୍ରତିଭା ଅନୁସାରେ ଉଡ଼ିବାକୁ ସୁଯୋଗ ଦିଅନ୍ତୁ। ଆଜିର ବିଦ୍ୟାର୍ଥୀ ସମାଜ ମୋବାଇଲ ଓ ସୋସିଆଲ ମିଡିଆର ଦାୟିତ୍ୱପୂର୍ଣ୍ଣ ବ୍ୟବହାର କରିବା ସହିତ ନିଜର ମାଟି, ଭାଷା, ସଂସ୍କୃତିକୁ ସର୍ବଦା ସମ୍ମାନ ଦେବା ଆବଶ୍ୟକ। ଶିକ୍ଷା, ସଂସ୍କାର ଓ ସମର୍ପଣ ମାଧ୍ୟମରେ ଆମେ ଏକ ସମୃଦ୍ଧ ଓଡ଼ିଶା, ବିକଶିତ ଭାରତ ଗଠନ କରିପାରିବା ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଆଉ ବ୍ରହ୍ମପୁରକୁ ଅଷ୍ଟମ ଥର ପାଇଁ ଆସିବା, ଏ ବି ଗୋଟେ ଖୁସିର କଥା। ବ୍ରହ୍ମପୁର ବାସୀ ଏବଂ ଗଞ୍ଜାମବାସୀଙ୍କର ଏ ଭଲ ପାଇବା ବି ଏମିତି ସବୁବେଳେ ଥାଉ। ଏ ନୀଳକଣ୍ଠ ନଗର ଶିଶୁ ବିଦ୍ୟା ମନ୍ଦିର ନିଶ୍ଚିତ ଭାବରେ ଏ ବିଦ୍ୟାଳୟ ଗୋଟେ ମନ୍ଦିର କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ଓଡ଼ିଶାରେ ନୁହଁ, ସାରା ଭାରତ ବର୍ଷରେ ଗୋଟେ ସୁନାମଧନ୍ୟ ଅନୁଷ୍ଠାନ, ଯେଉଁଥିରେ ଏଠି ଅନେକ ଛାତ୍ରଛାତ୍ରୀମାନେ ତାଙ୍କର ପରଫର୍ମାନ୍ସକୁ ବେଷ୍ଟ କରୁଛନ୍ତି ଏବଂ ସେମାନେ ଅଲ୍ ଇଣ୍ଡିଆ କ୍ଷେତ୍ରରେ ଯେତେ କମ୍ପିଟିସନ୍ ହେଉଛି, ସବୁଥିରେ କ୍ୱାଲିଫାଏଡ଼ କରୁଛନ୍ତି। ସେ IIT କୁହନ୍ତୁ, ISM କୁହନ୍ତୁ, ସେ ଏମ୍ସର ମେଡ଼ିକାଲ ଏକ୍ଜାମିନେସନ୍ କଥା କୁହନ୍ତୁ ବା ଆପଣଙ୍କର ନିଟ୍ କୁହନ୍ତୁ ବା ଯେକୌଣସି ଏଣ୍ଟ୍ରାନ୍ସରେ ସେମାନେ କୃତକାର୍ଯ୍ୟ ହେଉଛନ୍ତି। ଏହା ନିଶ୍ଚିତ ଭାବରେ ଗୋଟେ ବଡ଼ ଖୁସିର କଥା।